ଆଜି ମୋ ସହିତ ଏମିତି ହେବ ବୋଲି ମୁଁ ଭାବିନଥିଲି। ଯାହା ହେଲା କିଛି ଠିକ୍ ହେଲାନି। କାହିଁକି ଏମିତି ହେଲା, ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟା। ହଠାତ୍ କି ସାଉଣ୍ଡ ହେଲା। ସାଉଣ୍ଡ ହେବା ପରେ ମୁଁ ଆସି ଦେଖିଲି ମୋ ଚୁଲାଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ଯେହେତୁ ମନ ଭାରି ଦୁଃଖ ହେଲା। କ'ଣ ଆଉ କରିବି? ଭାତ ବସେଇଥିଲି, ଭାତ ପୁଣି ହେଇନାହିଁ, ପୁରା ଦରଫୁଟି ଭାତ ହେଇଛି। ଆପଣ ଦେଖିପାରୁଥିବେ କି ଅଧା ଭାତ ହେଇଛି, ପୁଣି ଦରଫୁଟି ଭାତ। କ'ଣ କରାଯିବ ଏବେ? ୟାକୁ ତ ମୁଁ ଖାଇ ବି ପାରିବିନି। ଏବେ କ'ଣ କରିବାକୁ ପଡ଼ିବ? ଯାଇ ଗ୍ୟାସ୍ ଚୁଲା ଲଗାଇବାକୁ ହିଁ ପଡ଼ିବ। କିଛି ଚିନ୍ତା ନ କରି ମୋ ବାହୁବଳୀ ହାତରେ ମୁଁ ଧରିକି ଚାଲିଲି ଗ୍ୟାସ୍କୁ ଚୁଲା ଲଗାଇବା ପାଇଁ। ତ ଏବେ ମୁଁ ବାହାରି ଚାଲିଲି। ତାପରେ ଗ୍ୟାସ୍ର ଚୁଲା ବସେଇକି ମୁଁ ତାପରେ ଧରିକି ଆସିଲି। କେତେ ଯେ କଷ୍ଟ ଗ୍ୟାସ୍ ଚୁଲା ଟେକିକି ନେବା, ସେଇଟା ମୁଁ ଆଜି ରିଅଲାଇଜ୍ କରୁଛି। ସବୁଦିନ ଭାଇ ନେଇକି ଯାଉଥିଲା, ଭରିଦେଇ ଆଣୁଥିଲା। ଏବେ ମୁଁ ନିଜେ ଯାଉଛି ବୋଲି ଭାରି କଷ୍ଟ ହେଉଛି। ସେ ଛୋଟ ହାତରେ ମୋର ଏତେ ଦାଗ ହେଇଗଲା ନାଲି ପଡ଼ିକି। ମନ ଭାରି ଦୁଃଖ। ଆଜି ଦିନଟି ତ ବହୁତ ବେକାରିଆ ଗଲା ମୋର। ମନେ ରଖନ୍ତୁ ଗୋଟିଏ କଥା, ଯଦି ଆପଣ କିଛି ସାଉଣ୍ଡ ଶୁଣିବାକୁ ପାଉଛନ୍ତି, ସେ ଘରୁ ହେଉ କି ବାହାରୁ, ଆପଣ ତୁରନ୍ତ ଯାଇ ସେ ଜାଗାକୁ ଦେଖିବେ। କାହିଁକିନା ଆଜି ଯାହା ମୋ ସହିତ ହେଲା, ମୁଁ ଚାହେଁନି ସେଇଟା ଆପଣଙ୍କ ସହିତ ହଉ ବୋଲିକି। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଟାଟା, ରହିଲି।